ବଦଳୁଛି ଭାରତ ବିକାଶ ପଥରେ ଆଉ ପାଦେ ଭାରତ ଆଗେଇ ଚାଲିଛି ମେକ୍ ଇନ୍ ଇଣ୍ଡିଆ ହେଉଛି ସଫଳ କାରଣ ଡିଆର୍ଡିଓ ପକ୍ଷରୁ ସବୁଠୁ ହାଲୁକା ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ପ୍ରସ୍ତୁତ କରାଯାଇଛି ପ୍ରତିରକ୍ଷା ମନ୍ତ୍ରଣାଳୟର ସୂଚନା ଅନୁସାରେ BS-17051 2008 ଅନୁଯାୟୀ ଚଣ୍ଡିଗଡ଼ର ଟର୍ମିନାଲ ବାଲିଷ୍ଟିକ୍ ରିସର୍ଚ୍ଚ ଲାବରେଟୋରୀରେ ଏହି ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ସଫଳତାର ସହିତ ପରୀକ୍ଷା କରାଯାଇଥିଲା ଏହି ଜ୍ୟାକେଟ୍ ଏକ ନୂତନ ଡିଜାଇନ୍ ପଦ୍ଧତି ଉପରେ ଆଧାରିତ ଏହା ଶତ୍ରୁର ବୁଲେଟ୍ ଆକ୍ରମଣକୁ ପ୍ରତିହତ କରିପାରିବ ଏହି ଅତ୍ୟାଧୁନିକ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍କୁ କାନପୁରର ଡିଫେନ୍ସ ମ୍ୟାଟେରିଆଲ୍ସ ଆଣ୍ଡ ଷ୍ଟୋର୍ସ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ଏଷ୍ଟାବ୍ଲିଶମେଣ୍ଟ ପକ୍ଷରୁ ପ୍ରସ୍ତୁତ କରାଯାଇଛି ଏହି ହାଲୁକା ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ 6 ବୁଲେଟ୍କୁ ପ୍ରତିହତ କରିପାରିବ ଏହାର ସାମ୍ନା ହାର୍ଡ ଆର୍ମର ପ୍ୟାନେଲରେ ମୋନୋଲିଥିକ୍ ସେରାମିକ୍ ପ୍ଲେଟ୍ ରହିଛି ତେବେ ଏର୍ଗୋନୋମିକ୍ ଡିଜାଇନ୍ ହୋଇଥିବା ସାମ୍ନା HAP ପଲିମର ବ୍ୟାକିଂ ସହିତ ମୋନୋଲିଥିକ୍ ସେରାମିକ୍ ପ୍ଲେଟ୍ରେ ଗଠିତ ଏହି ଜ୍ୟାକେଟ୍ ଅପରେସନ୍ ସମୟରେ ପିନ୍ଧିବା ସହଜ ଏବଂ ଆରାମଦାୟକ ବୋଲି ସୂଚନା ମିଳିଛି ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।